ନାଟକ ପରିସମାପ୍ତି ହେବା ପାଇଁ ନାଟକର ମୁଖ୍ୟ ଦୃଶ୍ୟ ବାକି ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ ଶେଷ ପର୍ଯ୍ୟନ୍ତ ନାଟକଟିକୁ ଭଲ ଭାବେ ଉପଭୋଗ କରନ୍ତୁ। ଆସନ୍ତା ରଜନୀ ଆମ ନାଟ୍ୟ ପ୍ରତିଷ୍ଠାନର ତୃତୀୟ ରଜନୀ, ଏହି ତୃତୀୟ ରଜନୀରେ ମଞ୍ଚସ୍ଥ କରିବୁ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ, ଯେଉଁ ନାଟକକୁ ଆପଣମାନେ ଅନେକ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଆସନ୍ତା ରଜନୀ ନାଟକ ଆପଣମାନଙ୍କର ଭାଇରାଲ ନାଟକ ରାବଣ। ଆସନ୍ତୁ ଶୁଣିବା ଏ ନାଟକର ଶୀର୍ଷକ ସଙ୍ଗୀତ। দর্শক বন্ধু, আসন্তা রজনী আপনার মুখ্য দিনের অনুসন্ধান নাটক রাবণ। আসন্তু দেখিবা এই নাটকর কিছু আকর্ষণীয় দৃশ্য। কহিদেবে সমস্তଙ୍କୁ আসন্তা রজনী যাত্রা সুন্দরী রাজনন্দিনীর অনুসন্ধান নাটক রাবণ। এই নাটক পাই আডভান্স টিকেট ସକାଳ 9ଟା ଠାରୁ ସ୍ଥାୟୀ କାଉଣ୍ଟର ଖୋଲା ରହିବ। ଯେଉଁମାନଙ୍କର ଅଗ୍ରିମ ଟିକଟ ଦରକାର ସେମାନେ ସକାଳ 9ଟା ଠାରୁ ଆସି ସ୍ଥାୟୀ କାଉଣ୍ଟରରୁ ଅଗ୍ରିମ ଟିକଟ ସଂଗ୍ରହ କରିବେ।